ନମସ୍କାର ବନ୍ଧୁଗଣ, ଆମେ ରାସ୍ତାରେ ଯାଉଥିବା ସମୟରେ ବହୁତ ଜିନିଷ ପଡିଥିବାର ଦେଖିଥାଉ। ସେହି ସବୁ ଜିନିଷ ପ୍ରତି ଧ୍ୟାନ ନ ଦେଇ ଆମେ ଏହାକୁ ଡେଇଁକି ଚାଲି ଯାଇଥାଉ। ବିଭିନ୍ନ ସମୟରେ ବିଭିନ୍ନ ଲୋକ ରାସ୍ତା ଉପରେ ବହୁତ ପ୍ରକାର ବର୍ଜ୍ୟବସ୍ତୁ ପକାଇଥାନ୍ତି। ମାତ୍ର ଆମେ କିଛି ଜିନିଷ ନ ଜାଣି ଏହାକୁ ମାଡିକି କିମ୍ବା ଡେଇଁକି ଚାଲି ଯାଇଥାଉ। ମାତ୍ର କିଛି ଜିନିଷ ଏପରି ଅଛି ଯାହାକୁ ଆମେ ଡେଇଁକି ଯିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ବହୁତ କ୍ଷତି ହୋଇଥାଏ। ସେହି ସବୁ ଜିନିଷ ପ୍ରତି ଧ୍ୟାନ ଦେବା ଆବଶ୍ୟକ। କିଛି ଲୋକମାନେ ଘରେ ଲେମ୍ବୁ ଲଙ୍କା ଲଗେଇଥିବାର ଆପଣ ଜାଣିଥିବେ କିମ୍ବା ଦେଖିଥିବେ। କିଛି ଲୋକମାନେ ଏହାକୁ ଇଆଡେ ସିଆଡେ ପକାଇଥାନ୍ତି। ଯଦି ଆପଣ ସେହିଗୁଡ଼ିକ ଦେଖିବେ ରାସ୍ତାରେ ପଡିଥିବାର, ତେବେ ଏହାକୁ ଭୁଲରେ ବି ଡେଇଁକି ଯିବା ଉଚିତ ନୁହେଁ। ଦ୍ଵିତୀୟ ଜିନିଷଟି ହେଉଛି ବାଳ ବା ଚୁଟି। ଯଦି ରାସ୍ତାରେ ଚୁଟି ପଡିଥାଏ ତେବେ ଏହାକୁ ଭୁଲରେ ବି ଡେଇଁକି ଯାଆନ୍ତୁ ନାହିଁ, କାରଣ ଏହାକୁ ଏକ ଅପବିତ୍ର ଜିନିଷ ଆକାରରେ ଦେଖାଯାଏ। ଯଦି ଖାଦ୍ୟରେ ଚୁଟି ପଡିଥାଏ ତେବେ ଏହାକୁ ବ୍ୟବହାରହୀନ ବୋଲି କୁହାଯାଏ, ତେଣୁ ଏହାକୁ କେବେ ବି ଡେଇଁକି ଯିବେ ନାହିଁ। ଆମେ ନିତିଦିନ କିଛି ନା କିଛି ପୂଜା କରିଥାଉ। ଯେଉଁ ସମୟରେ ବଡ ବଡ ପୂଜା ହୁଏ, ଆମେ ମୁଖ୍ୟତଃ ହୋମ କରିଥାଉ। ସେହି ପୂଜା ସାମଗ୍ରୀ ଗୁଡ଼ିକ ପୂଜା ସରିଲା ପରେ ଆମେ ମୁଖ୍ୟତଃ ଜଳରେ ବିସର୍ଜନ କରିଥାଉ। ମାତ୍ର କିଛି ଲୋକ ଅଛନ୍ତି ଯେଉଁମାନେ ପୂଜା ସରିଲା ପରେ ସେହି ସବୁ ଜିନିଷକୁ ବାହାରେ ଫୋପାଡ଼ି ଦେଇଥାନ୍ତି। ଆପଣମାନେ କେବେ ବି ପୂଜାରେ ବ୍ୟବହାର ହୋଇଥିବା ପୂଜା ସାମଗ୍ରୀ ଗୁଡ଼ିକୁ ଡେଇଁକି ଯାଆନ୍ତୁ ନାହିଁ। ଅନ୍ୟ ଏକ ଜିନିଷ ହେଉଛି ଗାଧୋଇ ସାରିଥିବା ପାଣି। ଆମେ ବାହାରେ ଗାଧୋଉଥିବା ସମୟରେ ଗାଧୁଆ ପାଣିକୁ ରାସ୍ତାରେ ଢାଳି ଦେଇଥାଉ। ଯଦି ଆପଣ ଜାଣିଛନ୍ତି ଯେ ସେହି ପାଣି ଗାଧୁଆ ପାଣି ଅଟେ, ତେବେ ଏହାକୁ କେବେ ଡେଇଁକି ଯାଆନ୍ତୁ ନାହିଁ। ଆପଣ ଯଦି କିଛି ପୁଣ୍ୟ କାର୍ଯ୍ୟ କିମ୍ବା ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ତେବେ କିଛି ଅପବିତ୍ର ଜିନିଷକୁ ଛୁଅନ୍ତୁ ନାହିଁ। କାରଣ ଭଗବାନଙ୍କ ପାଖକୁ ଯିବା ଏକ ପୁଣ୍ୟ କାମ, ସେଥିପାଇଁ ସେହି ସବୁ ଜିନିଷକୁ କେବେ ବି ଡେଇଁକି ଯାଆନ୍ତୁ ନାହିଁ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏହି ଛୋଟିଆ ଭିଡିଓଟି ଭଲ ଲାଗିଥାଏ କିମ୍ବା ଏହି ଛୋଟିଆ ଭିଡିଓରୁ ଯଦି ଆପଣମାନେ କିଛି ଶିଖିବା ପାଇଁ ପାଇଥାନ୍ତି, ତାହେଲେ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ କରି ପାଖରେ ରଖିଦିଅନ୍ତୁ। ଧନ୍ୟବାଦ।